ଆଜିର ଏଇ ସମାଜ ଭିତରେ ଆମେ ବୃଦ୍ଧାଶ୍ରମକୁ ଯାଉ, ଆଶ୍ରମକୁ ଏଇ ସେବା ଭିତରେ ଆମେ ଯାଉ। ବହୁତ ଜାଗାରେ ଆମେ ଦେଖୁ ସମସ୍ତ ସନ୍ତାନ ସନ୍ତତି ବହୁତ ଓଲ୍ଡ ଏଷ୍ଟାବ୍ଲିଶ୍ଡ, ସୋ କଲ୍ଡ ଓଲ୍ଡ ଏଷ୍ଟାବ୍ଲିଶ୍ଡ, କିନ୍ତୁ ସେଇମାନେ ବାପାଙ୍କର ବା ବାପା ମାଙ୍କର ମହତ୍ତ୍ୱ ବୁଝନ୍ତିନି। ଯେତେବେଳେ ଆମେ ଛୋଟ ଥାଆନ୍ତି ସେତେବେଳେ ବି ଆମେ ବାପା ମାନଙ୍କର ମହତ୍ତ୍ୱ ବୁଝନ୍ତିନି। ଯେତେବେଳେ ଆମେ ଯୌବନ ଅବସ୍ଥାକୁ ଆସିଯାଆନ୍ତି, ବଡ଼ ହେଇଯାଆନ୍ତି, ସେତେବେଳେ ଆମେ ବାପା ମାଙ୍କୁ କହୁଛେ ତମେ କ'ଣ ଜାଣିଛ, ତମେ କେତେ ଦୁନିଆ ଦେଖିଛ, କିନ୍ତୁ ସେଇମାନେ ହିଁ ଆମକୁ ଦୁନିଆକୁ ଆଣିଥାନ୍ତି। ଆଉ ସେଇମାନଙ୍କ ଅନୁପସ୍ଥିତି ଆମେ ସେତେବେଳେ ଅନୁଭବ କରନ୍ତି ଯେତେବେଳେ ସେମାନେ ଆମ ସହିତ ନଥାନ୍ତି। ତ ସେମିତି ଗୋଟେ କଥାକୁ ନେଇକି ମୁଁ ତାଙ୍କ ଝିଅ ଭଳି କହିଥିଲି, କିନ୍ତୁ କବିତାର ଶୀର୍ଷକ ହେଉଛି ବାପା ତୁମେ ଗଲା ପରେ। ବାପା ତୁମେ ଗଲା ପରେ ଆଖି ଲୁହ ଆସି ଓଠ ଛୁଇଁଯାଏ, ମନେ ପଡ଼େ ତୁମ କଥା। ଆଖି ଲୁହ ଆସି ଓଠ ଛୁଇଁଯାଏ, ମନେ ପଡ଼େ ତୁମ କଥା। କାହିଁ ଗଲ ତୁମେ ଅଫେରା ରାଇଜେ, କାହିଁ ଗଲ ତୁମେ ଅଫେରା ରାଇଜେ, ଫେରି ଆସ ତୁମେ ବାପା, ଫେରି ଆସ ତୁମେ ବାପା। ଦୂର ଆକାଶରେ ତାରା ହୋଇଗଲ, ଭାବିଲନି କଥା ମୋର। ଦୂର ଆକାଶରେ ତାରା ହୋଇଗଲ, ଭାବିଲନି କଥା ମୋର। ତୁମ ବିନା ବାବା କେମିତି ଚାଲିବି, ପାଦେ ଆସେ ନାହିଁ ମୋର ବଳ। ତୁମ ବିନା ବାବା କେମିତି ଚାଲିବି, ପାଦେ ନାହିଁ ମୋର ବଳ। ତୁମ ହାତ ଧରି ବାଟ ଚାଲୁଥିଲି, ତୁମ ହାତ ଧରି ବାଟ ଚାଲୁଥିଲି। ଚାଲେ ଆଜି ଏକା ଏକା, ଲମ୍ବା ଲାଗେ ଏଇ ଜୀବନର ପଥ। ହୋଇଗଲି ମୁଁ ଯେ ନିଶାଖା, ହୋଇଗଲି ମୁଁ ଯେ ନିଶାଖା। ମନେ ପଡ଼େ ସେଇ ପିଲାଦିନ ପୁଣି, ମନେ ପଡ଼େ ସେଇ ପିଲାଦିନ ପୁଣି। ଆସୁଥିଲା ନିଦ ତୁମ ଗପ ଶୁଣି, ମନେ ପଡ଼େ ସେଇ ପିଲାଦିନ ପୁଣି। ଆସୁଥିଲା ନିଦ ତୁମ ଗପ ଶୁଣି। ଅତୀତଟା ଥରେ ଆସନ୍ତା କି ଫେରି, ଅତୀତଟା ଥରେ ଆସନ୍ତା କି ଫେରି। ନିଶ୍ଚିନ୍ତ ନିଦରେ କୋଳରେ ତୁମରି। ତୁମ ବିନା ବାପା କହୁଛି ମୁଁ ସତ, ତୁମ ବିନା ବାପା କହୁଛି ମୁଁ ସତ। ପାଉନାହିଁ ଥଳ କୂଳ ତୁମରି ସ୍ମୃତିରେ, ତୁମରି ସ୍ମୃତିରେ ଆଖି ଭିଜିଯାଏ। ଦେହେ ଆସେ ନାହିଁ ବଳ, ଦେହେ ଆସେ ନାହିଁ ବଳ। କେମିତି ତୁମେ ଛାଡ଼ି ଚାଲିଗଲ ପର କରି ସବୁ ମୋହ, କେମିତି ତୁମେ ଛାଡ଼ି ଚାଲିଗଲ ପର କରି ସବୁ ମୋହ। ତୁମ ବିନା ବାପା ଜକେଇ ଆସୁଛି ଆଖିରେ ଆଖିଏ ଲୁହ, ତୁମ ବିନା ବାପା ଜକେଇ ଆସୁଛି ଆଖିରେ ଆଖିଏ ଲୁହ। କାହିଁକି କେଜାଣି ମନେ ପଡ଼େ ପୁଣି, କାହିଁକି କେଜାଣି ମନେ ପଡ଼େ ପୁଣି। ତୁମ ସେଇ ନୀତି କଥା, ତୁମ ସେଇ ନୀତି କଥା। ତୁମ ବିନା ବାପା ବୁଝି ମୁଁ ସାରିଛି, ଜୀବନ ମୋ ଅଡ଼ୁଆ ସୂତା, ଜୀବନ ମୋ ଅଡ଼ୁଆ ସୂତା। ସେଇ ଗଣ୍ଠି ମୁଁ ଖୋଲି ପାରୁନାହିଁ, ସେଇ ଗଣ୍ଠି ପୁଣି ଖୋଲି ପାରୁନାହିଁ। କରୁଛି ଅନେକ କଷ୍ଟ, ଦୂରେ ଥାଇ ମୋତେ ଆଶୀର୍ବାଦ ଦେଇ ଦେଖାଅ ମହତ ବାଟ, ଦେଖାଅ ମହତ ବାଟ। ଫେରି ଆସ ତୁମେ ବାପା, ଫେରି ଆସ ତୁମେ ବାପା। ଧନ୍ୟବାଦ।